ଆପଣ ଜାଣିଥିବେ କାଲି ଯେଉଁ ଆମେ 14ଟା ଗେଟ୍ ଖୋଲିଥିଲେ ତାର ପାଣି ଆମେ ପାଇଲୁଣି ଖଇରମୂଳ ପାଖରେ। ସେଇଟା ଆପଣଙ୍କୁ ଆଉ 24 ଘଣ୍ଟାରେ ପହଞ୍ଚିବ କୋଠି ମୁଣ୍ଡୁଳି ପାଖରେ। ସେତେବେଳେ ମୁଣ୍ଡୁଳିରେ ଯେଉଁ ଫ୍ଲୋ ଅଛି ଏବେ କମି କମି ଚାଲୁଛି, ସିଏ 24 ଘଣ୍ଟାରେ ଆସିଲା ବେଳକୁ ଇଏ କମିଯାଇଥିବ। ଇଏ ମିଶିଲେ ବି ଆମର ସେଇ 10 ଲକ୍ଷ ଭିତରେ ରହିବ। କେତେ ଛାଡ଼ିଥିଲେ ସାର୍? 6 ଲକ୍ଷ। ନାଇଁ ନାଇଁ, ସେମାନେ ଯାହା ଛାଡ଼ିଥିଲେ ପ୍ଲସ୍ ଆହୁରି ଇନଫ୍ଲୋଟା ଆସିଛି ନା, ଛାଡ଼ିଛନ୍ତି ବୋଲି ସେ ତା'ର ଇନଫ୍ଲୋ ଚାଲିଛି, ତା ସାଙ୍ଗରେ ସେମାନେ କିଛି ଛାଡ଼ିଥିଲେ, ଯେଉଁଟାକି 6 ଲକ୍ଷ ଉପରେ ଥିଲା। ଏବେ କମି କମି ତା'ର ଫ୍ଲୋ ଟ୍ରେଣ୍ଡଟା କମୁଛି, ଛତିଶଗଡ଼ରୁ ଯାହା ଆସୁଛି ଆମର ଇନଫ୍ଲୋ ବି କମୁଛି, କିନ୍ତୁ ଆଉଟଫ୍ଲୋ ଆମେ ଅଧିକ ଅଛୁ। ସାର୍, ହୀରାକୁଦ ଡ୍ୟାମ୍ ତ ବର୍ତ୍ତମାନ ଯେଉଁ ବନ୍ୟା ନିୟନ୍ତ୍ରଣରେ ପ୍ରମୁଖ ଭୂମିକା ସାଜୁଛି ବନ୍ୟା ନିୟନ୍ତ୍ରଣ କରିବା ପାଇଁ, କିନ୍ତୁ ତା'ର ଯେତେ ପ୍ରେସର ଆପଣମାନେ ଦେଉଛନ୍ତି 628 ଫୁଟ ପର୍ଯ୍ୟନ୍ତ ପାଣି ରଖୁଛନ୍ତି, କିଛି ଅସୁବିଧା ହେବ? ନାଇଁ ନାଇଁ, କିଛି ଅସୁବିଧା ଆମେ ମାନେ ନିକଟ ଅତୀତରେ ବି ଆମେ ଦେଖିଛେ, 2003 ହେଲା, 2011 ହେଲା, ଏଥିରେ ଆମେ 629-628 ପର୍ଯ୍ୟନ୍ତ ବି ଯାଇଛେ। ଫ୍ଲଡ୍ ମଡରେସନ୍ ପାଇଁ ଦରକାର ପଡ଼ିଲେ ବି ଆମେ ରଖିପାରିବା, 630 ବି ରଖା ହେଇଛି ଥରେ। କିଛି ଲଞ୍ଜିଭିଟି କିଛି ପ୍ରୋବ୍ଲେମ୍ ନାହିଁ, ଯାହା ଟିକେ ଆମର ଆପଣ ଜାଣିଥିବେ ଆମର ଷ୍ଟଡି ଚାଲିଛି, କେତେ ତା'ର ଡିପୋଜିଟ୍ ହେଇଛି କ'ଣ ହେଇଛି ତା ବିଷୟରେ ବି ଷ୍ଟଡି ଚାଲିଛି। ମାନେ ଯେଉଁ ସିଲ୍ଟେସନ ସିଲ୍ଟେସନ ଉପରେ ଆପଣ ବାରମ୍ବାର ଟିକେ ପଚାରୁଛନ୍ତି ଯେ କେତେ ପୋତି ହେଲାଣି କ'ଣ, ତାପରେ ଆମର ଷ୍ଟଡି ବି ଚାଲିଛି, ତାପରେ କ'ଣ ନିଷ୍ପତ୍ତି କରାଯିବ ତାକୁ ଦେଖିକି ଯାହା କ'ଣ ହେଇଛି। ନାଇଁ ନାଇଁ, କିଛି ଇମ୍ପାକ୍ଟ ଆଗକୁ ବର୍ତ୍ତମାନ ସନ୍ଧ୍ୟା ସୁଦ୍ଧା ଗେଟ୍ ଅପରେସନ୍ ବଢ଼ିବ କି କମିବ କିଛି ନିଷ୍ପତ୍ତି ହେଇନାହିଁ। ଆମେ ସନ୍ଧ୍ୟାବେଳକୁ ଦେଖିବୁ, ସନ୍ଧ୍ୟାବେଳ ସିଚୁଏସନ୍ ଦେଖି ଯାହା ଜଣାପଡ଼ୁଛି, ଆଜି ଆଉ ଆମେ ଅଧିକା ଗେଟ୍ ଖୋଲିବାର ନାହିଁ କି ଆମେ ଷ୍ଟଡି ଦେଖି 40ଟା ଗେଟ୍। ନାଇଁ ନାଇଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଗେଟ୍ର ଅପରେସନ୍ରେ କିଛି ଚେଞ୍ଜ ହେବାର ନାହିଁ। ସାର୍, ଆମେ ଧୀରେ ଧୀରେ କହିବା ଯେ ବର୍ତ୍ତମାନ ବନ୍ୟା କଣ୍ଟ୍ରୋଲକୁ ଆସୁଛି, ନିୟନ୍ତ୍ରଣକୁ ହଁ ଆପଣ ଦେଖିଲେ କି ଆପଣ ମୁଣ୍ଡୁଳିରେ ତ କମି କମି ଆସୁଛି, ଆହୁରି ଏବେ 12ଟା ବେଳେ ବି ଆଉ କିଛି କମିଥିବ। ସେମିତି ଆମେ ଭାବୁଛୁ ଯେ ଇଏ ଯେତେବେଳେ ସେ ପାଣି ପହଞ୍ଚିଲା ବେଳକୁ ଇଏ କମି କମିକି ସେଇ 10 ଲକ୍ଷ ଭିତରେ ରହିବ। ଲଘୁଚାପ ଆସୁଛି ସାର୍, 18ରେ ଯେଉଁ ହବ କୁହାଉଛି, ଭଦ୍ରକ, ଯାଜପୁର ଏସବୁ? ନାଇଁ, ଯେଉଁ ବୈତରଣୀ ସାର୍ ତ କହିଲେ ଆପଣଙ୍କୁ, ବୈତରଣୀରେ ଯେଉଁ ହବ ସେଇଥିରେ ଅଳ୍ପ ବର୍ଷା ହବ, ସେ କିଛି ପ୍ରଭାବ ଏତେ ପଡ଼ିବନି, ତଥାପି ଆମେ ସତର୍କ ରହିଛୁ। ତାପରେ ନେକ୍ସଟ 2 ଦିନ ଯେଉଁଟା ଆପଣ ତଳମୁଣ୍ଡରେ କିଛି ହେବ, ଉପର ମୁଣ୍ଡରେ କିଛି ହେବ ମହାନଦୀର, ତା ପାଇଁ ବି ଆମେ ହିସାବ କରି ରଖୁଛୁ ଯେ ତା ପାଇଁ ଆମେ କ'ଣ ପ୍ରସ୍ତୁତ ରହିବୁ। ତିନି ଚାରି ଦିନ ଆପଣ ପାଣିଟା ରିଲିଜ ହେବ ତ ଟାଇମ୍ ଲାଗିବ ନା, ସେ ପର୍ଯ୍ୟନ୍ତ ସେତିକି ସମୟ ଲାଗିବ। ସାର୍, କାଲି ଯେଉଁ ଆପଣ ଗେଟ୍ ଖୋଲିଥିଲେ, ଇଏ ଆପଣ ଭାବୁଛନ୍ତି କେତେ ହବ ସାର୍ ମୁଣ୍ଡୁଳିରେ? 36 ଘଣ୍ଟା ତ ଲାଗିବ ଯେଉଁ ପହଞ୍ଚିଲା ବେଳକୁ, ସେଇ ପରେ କହିଲେ ଆପଣ 950-10 ଭିତରେ ରହିବ, 9.5-10 ଭିତରେ ରହିବ। ନାଇଁ, ତାର ଆମର ସେଫ୍ଟି, ଆମର ସେଫ୍ଟି ୱିଙ୍ଗ ବୋଲି ଡ୍ୟାମ୍ ସେଫ୍ଟି ୱିଙ୍ଗ ଅଛି, ଆମର ଗୋଟେ କମିଟି ଅଛି, ସମସ୍ତେ ଦେଖୁଛନ୍ତି, ତା ପାଇଁ ବି ଆମେ ସତର୍କ ଅଛୁ, ଯାହା ଷ୍ଟେପ୍ ନେବା କଥା ନିଆଯାଉଛି। ଥ୍ୟାଙ୍କ ୟୁ।